କ'ଣ କୁରକୁରି ଆଉ କ'ଣ ଆଉ କ'ଣ ଦେବେ? ଏଁ ଆଉ କ'ଣ ଦେବେ ବା? ଫଟୋ ଉଠେଇବିନି କାହିଁକି? ମାମୁଁ ତାହେଲେ କିଛି ଦେବେନି ତତେ, କହିବୁନି ଯଦି କ'ଣ ଦେବେ ବୋଲି। କହୁନୁ କୁରକୁରି କେଡ଼େ ବଡ଼ ଆଁ କରି ଖାଇବୁ? କେତେ ଗୁଡ଼ା ଚିପ୍ସ ଖାଇବି। କୁରକୁରି ଚିପ୍ସ ଖାଇଲେ ପେଟ କ'ଣ ହବ? କାଶ ହବ। କୁରକୁରି ଖାଇବି ତ ବଡ଼ ପାଟିରେ କହୁନୁ କୁରକୁରି ଖାଇବି। ପେଟ କ'ଣ ହବ ତୋରି?